ମାତୃଭାଷାର ପ୍ରସାର ପାଇଁ ଗାଁ ଛାଡ଼ିଛନ୍ତି ଗଣେଶ ବିରୁଆ। ନିଜ ଗାଁ ଜାମଦା ବ୍ଲକ ଦୀଘିଆ ବେଡ଼ାରୁ 100 କିଲୋମିଟର ଦୂର ବାରିପଦା ଆସି ହାତକୁ ନେଇଛନ୍ତି ଭିନ୍ନ ପ୍ରୟାସ। ଛୋଟ ଏକ ଘରେ ନିଜେ ରନ୍ଧାବଢ଼ା କରି ଚଳୁଥିବା 23 ବର୍ଷର ଗଣେଶ ୱାରାଙ୍ଗଚିତି ଲିପିକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଲୋକାଦୃତ କରିବା ପାଇଁ 2016-17 ମସିହାରୁ ଦେଉଛନ୍ତି ସମୟ। ନିଜ ଗାଁର ପ୍ରଥମ ଇଣ୍ଟରନେଟ୍ ବ୍ୟବହାରକାରୀ ଗଣେଶ ସର୍ଚ୍ଚ ଇଞ୍ଜିନ୍ରୁ ନିଜର ମାତୃଭାଷା ବାବଦରେ ଖୋଜି ଖୋଜି ବି ଲେଖା ନ ପାଇବା ଫଳରେ କିଭଳି ନିଜର ହୋ ଭାଷାର ଲିପି ମୋବାଇଲରେ ଟାଇପ୍ କରାଯାଇପାରିବ ତାକୁ ଆଖିରେ ରଖି ଏଲାବୁ ଏତନା ୱାରାଙ୍ଗଚିତି ନାଁରେ ଫେସବୁକ୍ରେ ଏକ ପୃଷ୍ଠା ଖୋଲିଥିଲେ। ପରେ ପରେ 2018 ଗଣେଶ ୟୁଟ୍ୟୁବ୍, ଇନ୍ଷ୍ଟାଗ୍ରାମ୍ ଓ ଟ୍ୱିଟର୍ ଆକାଉଣ୍ଟ ଖୋଲି ଅନ୍ଧାରରେ ଥିବା ଏହି ଲିପିର ବ୍ୟବହାରକୁ ବ୍ୟାପକ କରାଇବାରେ ଧ୍ୟାନ ଦେଇଥିଲେ। ଗଣେଶ କହନ୍ତି ଓଡ଼ିଶା ସମେତ 4 ରାଜ୍ୟରେ ବାସ କରୁଥିବା 35 ଲକ୍ଷ ଲୋକଙ୍କ ମାତୃଭାଷା ତିଷ୍ଠି ରହିବା ଦିଗରେ ତାଙ୍କର ଏହି ଉଦ୍ୟମ ସହାୟକ ହୋଇପାରିବ। ଭାଷା ୱାରାଙ୍ଗଚିତିରେ କେମିତି ଲେଖିବା ସେଇଟାକୁ ମୁଁ ଲେଖିକି ଲୋକଙ୍କୁ ଜଣାଏ। ଆଉ ଏବେ ଯେଉଁ ଭାଷା ଯୋଗୁଁ ଆମେ କେମିତି ପଇସା ରୋଜଗାର କରିବା ସେଇ ପ୍ରତି ବି ମୁଁ କାମ କରୁଛି। ଏବେ ମୁଁ ବର୍ତ୍ତମାନ ଡିସେମ୍ବର ମାସରୁ ଗୋଟେ ପ୍ରୋଜେକ୍ଟରେ କାମ କରୁଛି ଯେଉଁଟାକି ହୋ କଣ୍ଟେଣ୍ଟ ମନିଟାଇଜେସନ୍, ସେଇ ପ୍ରୋଜେକ୍ଟ ଉପରେ କାମ କରୁଛି ମୁଁ। ଏବେ ମୁଁ ନିଜ ପେଟ ପାଇଁ ଷ୍ଟୁଡ଼ିଓରେ କାମ କରେ, ସେଥିରୁ ମୁଁ 4 ମାସକୁ 4000 ପାଏ। ସେଥିରୁ ହିଁ ମୁଁ ସେଇଠି କାମ କରିକି ସେଇ ପଇସାରେ ହିଁ ଚଳୁ ଆଉ ମୁଁ ଏଇଠି ରୁହେ। ଅନଲାଇନ୍ ଜରିଆରେ ଏହି ଲିପିର ଶିକ୍ଷାଦାନ ଆରମ୍ଭ କରିଛନ୍ତି ଗଣେଶ। ଆଗକୁ ହୋ ଭାଷାଭାଷୀ ଗାଁଗୁଡ଼ିକରେ ଅଫ୍ଲାଇନ୍ ଶିକ୍ଷା ଦେବାର ଯୋଜନା ରଖିଛନ୍ତି। ସେଥିପାଇଁ ବିକଶିତ କରିଛନ୍ତି ଚାଟ୍ ଓ ସହଜ ଲିପି ଶିକ୍ଷା କରିବାର ଫର୍ମୁଲା। ଗଣେଶ କହନ୍ତି ହୋ ଭାଷା ଲିପିର ଜନକ କୋଲଗୁରୁ ପଣ୍ଡିତ ଲାକୋ ଭଦ୍ରାଙ୍କ ବହୁ କଷ୍ଟର ଉଦ୍ଭାବନ ଅନ୍ଧାରରେ ରହିନଯାଉ ସେ ଦିଗରେ ପ୍ରୟାସ ହେବାର ଆବଶ୍ୟକତା ଥିଲା। ଗଣେଶ ଗତ ଡିସେମ୍ବର ମାସରୁ ହୋ କଣ୍ଟେଣ୍ଟ ମନିଟାଇଜେସନ୍ ପ୍ରକଳ୍ପରେ ଭାଷା ଜରିଆରେ ରୋଜଗାରର ବାଟ ଦେଖୁଥିବା ବେଳେ ଗଣେଶଙ୍କ ଜଣେ ବନ୍ଧୁ କହିଛନ୍ତି ହୋ ଭାଷାକୁ 8ମ ଅନୁଚ୍ଛେଦରେ ସ୍ଥାନିତ କରିବା ପାଇଁ ହେଉଥିବା ଦାବିକୁ ଗଣେଶଙ୍କ ପ୍ରୟାସ ମୂଲ୍ୟଯୋଗ କରାଇଛି। ଯିଏ ଅତଗୁରୁ ଲାଖଭଦ୍ରା ଅଛନ୍ତି ସେ 1950 ମସିହାରୁ ପ୍ରସାର କଲେଣି, ତ ତଥାପି ସେ ଲୋକଲୋଚନକୁ ସେଇଟା ଆସିନଥିଲା। ତ ବର୍ତ୍ତମାନ କ'ଣ ହେଉଛି, ଗାଁ ଗଣାରେ ହିଁ ଯାହା ଯେଉଁ ଆମର ହୋ ଲୋକ ଅଛନ୍ତି ସେମାନେ ହିଁ ତାଙ୍କର ଭାଷାକୁ ମାନେ ବ୍ୟବହାର କରୁଛନ୍ତି କଥାକଥନ କଥୋପନରେ। ତ ଯେଉଁ ଆମର ଲେଖାଟା ଆସିନଥିଲା, ଲିପିଟା, ସେଇଟା ବ୍ୟବହାର ବହୁତ କମ୍ ହେଉଥିଲା, ବହୁତ କମ୍ ଯେଉଁମାନେ ଶିକ୍ଷିତ ଲୋକ ଜାଣିଥିଲେ। ତ ଏବେ କ'ଣ ହେଉଛି, ଅନଲାଇନ୍ ହେଉ କି ଅଫ୍ଲାଇନ୍ ହେଉ, ଏଇ ଲିପି ଦ୍ୱାରା ଯେଉଁ ଆମର ମୂଳଦୁଆ ଯେଉଁଟା ପ୍ରାଥମିକ ସ୍ତରରେ ଯେଉଁଟା ତା'ର ଷ୍ଟ୍ରଙ୍ଗ୍ ହୋଇପାରିବ ଭାବୁଛି। ଚାଷୀ ଘରର ଏହି ଅଭାବୀ ପୁଅ ନିଜ ମାତୃଭାଷାର ପ୍ରସାର ଦିଗରେ ଯେଭଳି ଯୋଗଦାନ ଦେଇଛନ୍ତି ତାହା ବିରଳ ଓ ଅବିସ୍ମରଣୀୟ। ମୟୂରଭଞ୍ଜ ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।